ପଣା ସଂକ୍ରାନ୍ତି ଆସିଲେ ଆମେ ଘରେ ଘରେ ବେଲପଣା କରିଥାନ୍ତି। ଆସନ୍ତୁ ଆଜି ଆମେ ଘରେ ବେଲପଣା କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସା। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସୀରେ। ଏବେ ଦେଖନ୍ତୁ, ବେଲପଣା ପାଇଁ ପ୍ରଥମେ ମୁଁ ଦୁଇଟି ବେଲ ନେଇଯାଇଛି। ଦେଖନ୍ତୁ, ଦୁଇଟା ବେଲ ମଧ୍ୟରେ ଗୋଟିଏ ଫାଟି ଯାଇଛି ତଳେ ପଡିକି, ଆଉ ଗୋଟିଏ ଭଲ ଗୋଟା ଅଛି। ଏବେ ଦେଖନ୍ତୁ, ତାକୁ ଭଲରେ ଫଟେଇ ଦବା, ଦେଖିବେ ଭିତରେ ଭଲ ଅଛି ନା ଖରାପ ଅଛି ଜଣା ପଡିବ। ଏବେ ଦେଖନ୍ତୁ, ଏ ଦୁଇଟି ବେଲରୁ ମତେ ଗୋଟିଏ ବେଲ ଖରାପ ପଡିଥିଲା ଆଉ ଗୋଟିଏ ବେଲ ଭଲ ପଡିଥିଲା। ତାପରେ ମୁଁ ଆଉ ଗୋଟିଏ ବେଲ ମଧ୍ୟ ଆଣିଥିଲି। ଏବେ ଦେଖନ୍ତୁ, ବେଲ ଯଦି ପୁରା ସମ୍ପୂର୍ଣ୍ଣ ଭଲ ପାଚିଥିବ, ତାହେଲେ ତାକୁ ଚାମଚରେ ଏମିତି ପୁରା କୋରିଦେବେ, ସେ ଭଲରେ ପରିଷ୍କାର ବାହାରି ଆସିବ। ତାପରେ ପ୍ରଥମେ ଆପଣ ହାତକୁ ପରିଷ୍କାର କରି ରଖିବେ, ତାପରେ ଆପଣ ପ୍ରୋସେସଟି କଲେ ବହୁତ ଭଲ ହବ। ଦେଖନ୍ତୁ, ଆମର ଗୋଟିଏ ବେଲ ବାହାରିଥିଲା, ତାପରେ ଆଉ ଗୋଟିଏ ବେଲ ମଧ୍ୟ କରି ଦେଖନ୍ତୁ, ଯେତେବେଳେ ପାଚିକି ସମ୍ପୂର୍ଣ୍ଣ ଭାବେ ଆରାମସେ ବାହାରି ପଡ଼ିଲା, ଖୋଳ ମଧ୍ୟ ରେଡି ହେଇଗଲା। ଆପଣ ଏ ଖୋଳରେ ମଧ୍ୟ ପଣା କରିନା ପିଇ ପାରିବେ। ଦେଖନ୍ତୁ, ହାତକୁ ପରିଷ୍କାର କରିକି ଏମିତି ପୁରା ଭଲ ଭାବେ ଚକଟି ଦେବେ। ହାତ ସାହାଯ୍ୟରେ ଚକଟି ଦେଲେ ଯେତିକି ମଞ୍ଜି ଥିବ ଆଉ ଟିକେ ଯୋଉ ଚୋପା ଥାଏ ତାର ଭଳିଆ, ସେ ସବୁ ବାହାରି ଯିବ। ଗୋଟେ ଗୋଟେ ବେଲ ବି ନାଳ ନାଳ ଭଳିଆ ହେଇଥାଏ, ତାକୁ ମଧ୍ୟ ବି ସାଇଡ କରିଦେବେ। କିନ୍ତୁ ଏ ବେଲଟା ବହୁତ ଭଲ ବେଲଟେ, ତେଣୁକରି ଏଥିରେ କିଛି ଏତେ ମଞ୍ଜି ନଥାଏ କି ଯୋଉ ବେଶୀ କିଛି ଅଠାଳିଆ ଜିନିଷ ନଥାଏ। ବହୁତ ବଢିଆ ହିଁ ବାସ୍ନା ହେଇଥାଏ, ମିଠା ବେଲ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ତାକୁ ହାତରେ ଚକଟି ଦେଇକି ଆପଣ ତାକୁ କଣ କରିବେ ନା, ତାକୁ ଯେତେବେଳେ କରିବେ ଟିକେ ଭଲ ଭାବେ ଥଣ୍ଡା ପାଣି ନେଇକି କରିବେ। ଥଣ୍ଡା ଥଣ୍ଡା ପଣା ହେଇଥିଲେ ଭଲ ଲାଗିଥାଏ ପିଇବା ପାଇଁ। ଏବେ ଏଥିରେ ଆମେ ପାଣିକୁ ମଧ୍ୟ ଆଡ କରିଦେବା। ଦେଖନ୍ତୁ, ଯେତେବେଳେ ବହଳିଆ ହେଇଯାଇଥିଲା, ତେଣୁକରି ଗୋଟେ ପାଣି ଆଡ କଲା ପରେ ତାକୁ ପୁଣି ଏବେ ଦେଖନ୍ତୁ, ସବୁ ଚୋପା ମାନେ ସବୁ ତାର ଅଂଶ ଯେତିକି ଥିଲା ବାହାରି ପଡିଲା। ତାପରେ ମତେ ଗୋଟେ ଗ୍ଲାସ ପାଣି ମୁଁ ପ୍ରଥମେ ନେଇଥିଲି, ତାପରେ ଗୋଟେ ବୋତଲ ପାଣି ମଧ୍ୟ ଦେଇଥିଲି। ଏମିତିକି ମୋର 5-6 ଗ୍ଲାସ ପାଣି ଏଠି ରେଡି ହେଇଗଲା। ଆଉ ଯେତେବେଳେ ପଣାଟି ପୁରା ଚିଲ୍ ହେଇକି ଥିବ, ପିଇଲେ ବହୁତ ଭଲ ଲାଗିଥାଏ। ପ୍ରଥମେ ପଣାକୁ ଯଦି ବେଶୀ ଖଦଡ଼ିଆ ବାହାରୁଛି, ତାହେଲେ ଆପଣ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ପାରିବେ, ନଚେତ ଏମିତି। ଯେହେତୁ ବେଲ ଗୁଡ଼ା ଭଲ ପାଚିଥିଲା, ସେ ଆରାମସେ ବାହାରିଗଲା ଆଉ ବହୁତ ବଢିଆ ମଧ୍ୟ ହେଇଛି। ଏବେ ଦେଖନ୍ତୁ, ଏଠି ଆମର ପାଣିଟା ଏବେ ବେଲ ପଣା ରେଡି ହେଇଛି। ତାପରେ ସେଥିରେ କିଛି ଆମେ ଜିନିଷ ମଧ୍ୟ ଆଡ କରିବା। ଏବେ ଦେଖନ୍ତୁ, ମୁଁ ଯେତିକି ବାହାର କରିଥିଲି ସବୁତିକ ଆଉ ଟିକେ ପାଣି ମିଶେଇ ଦେଇଥିଲି, ଯାହାଦ୍ୱାରା ମୋର ଏଠି ଗୋଟେ ବୋତଲ ପୁରା ପାଣି ଲାଗିଯାଇଥିଲା। ଧଳା ଧଳା ଅଂଶ ଥାଏ, ସେଟା ବେଲରେ ଥାଏ ଆଉ ବହୁତ ଭଲ ମଧ୍ୟ ଲାଗିଥାଏ। ଆଉ ଆପଣ ବି ତାକୁ ଚାହିଁଲେ ଛାଣି ପାରିବେ, ଚାମଚ ମଧ୍ୟ ଘୋରି ଦେଲେ ବି ସେ ହେଇଯିବ। ଏବେ ତମର ରେଡି ହେଇଗଲା। ଏବେ ଦେଖନ୍ତୁ, ଗୋଟେ କଂସା ନେଇଯାଇଛି। କଂସାରେ ମୁଁ ଚାରୋଟି କଦଳୀ ନେଇଛି। କଦଳୀକି ହାତ ସାହାଯ୍ୟରେ କି ମାନେ ମାସର ସାହାଯ୍ୟରେ ଭଲ ଭାବେ ଚାପି ଦେବେ। ଦେଖନ୍ତୁ, ଏ ପୁରା ପାଚିଲା କଦଳୀ ନେଇଛି। ଆଉ ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ନାହିଁ, କେବଳ ଖାଲି ଆପଣ ବେଲରେ ଟିକେ ଖାଲି ଗୋଲମରିଚ ଗୁଣ୍ଡ ଦେଇକି ମଧ୍ୟ ପିଇ ପାରିବେ। ସେ ମଧ୍ୟ ପେଟ ଥଣ୍ଡା ରଖିବ ଆଉ ବହୁତ ଭଲ ମଧ୍ୟ ହବ। ଏବେ ଦେଖନ୍ତୁ, କଦଳୀ ଚକଟି ସାରିଲା ପରେ ମୁଁ ଏଠି ଆଡ କରୁଛି ଅଧ କପ୍ ପାଖାପାଖି ଦହି, ମାନେ ଅଧ ଗିନାଏ ଦହି ପୁରା ନେଇଯାଇଛି। ଏ ଦହି ମଧ୍ୟ ଆମ୍ବିଳା ନାହିଁ, ପୁରା ଫ୍ରେଶ ଦହି ଅଛି। ଆପଣ ଏଠି ଆମ୍ବିଳା ଦହି କି ଆଡ କରିବେନି। ଯେହେତୁ ମୁଁ ଫ୍ରେଶ ଦହି ନେଇଥିଲି, ବିନା ମିଠାରେ ମଧ୍ୟ ପିଇ ହେଲା, ବହୁତ ବଢିଆ ଲାଗୁଥିଲା ପିଇବା ପାଇଁ ମଧ୍ୟ। ଯେହେତୁ ଘରେ ଘରେ ସମସ୍ତଙ୍କ ଘରେ ଡାଇବେଟିସ ଅଛି, ତେଣୁକରି ମିଠା କଥା ସମସ୍ତେ ଆଭଏଡ କରିବେ। ଆପଣ ଚାହିଁଲେ ବି ଅନ୍ୟ ପାଇଁ କାଢିକି ମଧ୍ୟ ଚିନି କିମ୍ବା ଗୁଡ ମଧ୍ୟ ଆଡ କରିବେ। ଯେହେତୁ ସବୁ ଜିନିଷ ଭଲ ମିଠା ଥିଲା, ତେଣୁକରି ମୁଁ ଏଠି ଆଉ କିଛି ଚିନି କି ଗୁଡ ଆଡ କରିନି। ଏବେ ଦେଖନ୍ତୁ, ଇଏ ରେଡି ହେଇଗଲା। ତାପରେ ଏଠି ମୁଁ ନେଇଛି ଦେଖନ୍ତୁ, ଫାଳେ ନଡିଆକୁ ପୁରା ଭଲରେ କୋରିକି ତାକୁ ମୁଁ କରିକି ନେଇଯାଇଛି। ନଡିଆ ପକାଇଲେ ମତେ ବହୁତ ଭଲ ଲାଗିଥାଏ ଆଉ ବହୁତ ଭଲ ବାସ୍ନା ହେଇଥାଏ। ଦେଖନ୍ତୁ, ସବୁ ଜିନିଷ ତ ଅପସନାଲ ଥାଏ। ଯଦି ଆପଣଙ୍କର କିଛି ନାହିଁ, କେବଳ ଖାଲି ବେଲରେ ଗୋଲମରିଚ ଦେଇକି ପିଇପାରିବେ। ଆଉ ଏଇ ସବୁ ଜିନିଷ ଦେଖନ୍ତୁ, ସବୁ ଜିନିଷ ଭିନ୍ନ ଭିନ୍ନ ପ୍ରକାର, ଖାଲି କେବଳ ମନ ବୁଝିବା ପାଇଁ ସବୁ ଜିନିଷ ଆମେ ଦେଖେଇ ପାରିବା, ଦେଇପାରିବା। ଯଦି ଯାହା ପାଖରେ ଯାହା ବି ଅଛି, ତାହା କରିକି ଆପଣ ପିଇପାରିବେ। ଏବେ ଯାହା କରିଥିଲି, ସବୁ ଜିନିଷ ଆମେ ଗୋଳେଇ ଦେଲେ, ଟିକେ ଯୋଉ ପାଣି ଅଂଶ ଲାଗୁଥିଲା ବେଲଟା, ଦେଖନ୍ତୁ, ପୁରା ବହଳିଆ ଏବେ ହେଇଗଲାଣି। ଏବେ ଏଥିରେ ଆମେ ଆଡ କରିଦେବା ଗୋଲମରିଚ ଗୁଣ୍ଡ। ମୁଁ ଗୋଟେ ଛୋଟ ପାଉଚ ବାଲା ଗୋଲମରିଚ ଗୁଣ୍ଡ ନେଇଯାଇଥିଲି, ତାକୁ ମଧ୍ୟ ଦେଇଥିଲି। ନିହାତି ଭାବେ ବେଲପଣାରେ ଗୋଲମରିଚ ଗୁଣ୍ଡ ପକାନ୍ତୁ ଆଉ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ପୁରା ମିଶେଇ ଦେଲି। ଏଥିରେ ଆମେ ଆଉ ଟିକେ ଏବେ ମିଶେଇବା ଛେନା। ମୋ ପାଖରେ ତ ଅଳ୍ପ ଛେନା ଥିଲା, କାହିଁକି ନା ଝିଅ ସବୁ ଖାଇଯାଇଥିଲା। ଏବେ ଦେଖନ୍ତୁ, ଯେତିକି ଛେନା ଥିଲା ମଧ୍ୟ ମୁଁ ତାକୁ ଏଥିରେ ଆଡ କରିଛି। ଆଉ ଏସବୁ ଜିନିଷ ପକେଇଲେ, ଏସବୁ ଜିନିଷ ଅପସନାଲ ଅଛି, ଯଦି ପକେଇଲେ ଆଉ ଟିକେ ଟେଷ୍ଟ ଆସିଥାଏ ଆଉ ଟିକେ ବୋଧେ ଭଲ ଲାଗିଥାଏ। କେବଳ ଆଖିକୁ ଦେଖିଲା ବେଳେ ସବୁ ଜିନିଷ ହିଁ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଛେନା ତ ଏଠି ଆଡ କରିଦେଲି। ତାପରେ ଆପଣ ଚାହିଁଲେ ଏଠି କିଛି ଫଳ ବି ଆଡ କରି, ଯେମିତି କି ସେଓ ଫଳ, ଡାଳିମ୍ବ ଏସବୁ ଜିନିଷ ଆଡ କରିବେ। ସେସବୁ ମୋ ପାଖେ ନଥିଲା, ମୋ ପାଖେ ଯାହା ଥିଲା ଘରେ ମୁଁ ତାକୁ ହିଁ ନେଇକିନା ପଣା ପ୍ରସ୍ତୁତ କରିଛି ଆଉ ବହୁତ ଭଲ ଲାଗିଛି। ଆଉ ଶେଷରେ ମୁଁ ପକେଇ ଦେଇଛି ଟିକେ ବୁନ୍ଦି, ଯାହାକି ବୁନ୍ଦି ଏମିତି ପକେଇବେ ବହୁତ ଭଲ ଦେଖାଯିବ, ଯେମିତି ଖାଇବା ପାଇଁ ଭଲ ଲାଗେ, କାହିଁକିନା ଆମେ ମିଠା କିଛି ଆଡ କରିନା ସେଥିପାଇଁ। ଆଉ ରସଗୋଲା ମଧ୍ୟ ମୁଁ ଏଠି ନେଇଛି। ଏଠି ଗୋଟେ ରସଗୋଲା ଛିଣ୍ଡେଇକି ପକେଇଛି ଆଉ ରସଗୋଲା ଯେତିକି ରଖିଛି ମୁଁ ତାକୁ ଯେତେ ଗାର୍ନିଶ କରିବି ତାକୁ ହିଁ ରଖିଦେବି। କିନ୍ତୁ ଛେନା ଟିକେ ରଖିବା କଥା, କିନ୍ତୁ ଛେନାଟା ମୁଁ ରଖିନଥିଲି। ଏବେ ଦେଖନ୍ତୁ, ବୁନ୍ଦି ମଧ୍ୟ ମୁଁ ଏଠି 2-3 ଚାମଚ ବୁନ୍ଦି ନେଇଛି। ବେଶୀ ବୁନ୍ଦି ମୁଁ ଏଠି ଆଡ କରିନି, ଅଳ୍ପ ଜିନିଷ ସବୁ ଅଛି, କାହିଁକି ନା ସବୁ ମିଠା ଅଛି। ଆମ ଘରେ ଯେହେତୁ ଡାଇବେଟିସ୍ ଅଛନ୍ତି ସମସ୍ତେ, ତେଣୁକରି ମିଠା ଆକାରରେ ମୁଁ ଏଠି ହାଲକା ଆକାରରେ ମିଠା ଦେଇଛି। ଆପଣ ଚାହିଁଲେ ଚିନି, ଗୁଡ ମଧ୍ୟ ଆଡ କରିବେ। ସେଥିପାଇଁ ମୁଁ କହିଦେଇଛି, ମୁଁ ମିଠା କିନ୍ତୁ ଆଡ କରିନି। କେବଳ ଦେଖନ୍ତୁ, ଗୋଟେ ରସଗୋଲା ଆଡ କରିଛି ଆଉ ଅଳ୍ପ ଟିକେ ବୁନ୍ଦି କରିଛି। ଆଉ ବହୁତ ଭଲ ଲାଗୁଥିଲା, କାହିଁକି ନା ବେଲଟା ହିଁ ବହୁତ ମିଠା ଥିଲା, ତେଣୁକରି ବହୁତ ଭଲ ଲାଗୁଥିଲା। କଦଳୀ ମଧ୍ୟ ମିଠା ଥିଲା ଆଉ ସେମିତି ବି ପିଇ ହେଇଗଲା ଆରାମସେ। ଏବେ ଦେଖନ୍ତୁ, କିଛି ଗ୍ଲାସ ନେଇଛି ଆଉ ମତେ ଖୁସି ଲାଗେ ଯେତେବେଳେ ବେଲ ଖୋଳଟା ଆଡ ହୁଏ। ବେଲ ଖୋଳ ଯଦି ଭଲ ଭାଙ୍ଗିଥିବ, ସେଥିରେ ଆପଣ ପିଇବେ, ଦେଖିବେ ତାର ମଜା ମଧ୍ୟ ଅଲଗା କିଛି ଆସିଥାଏ। ଦେଖନ୍ତୁ, ମୋର ପଣାଟି ରେଡି ହେଇଗଲା। ଏବେ ତାକୁ ଗ୍ଲାସକୁ ଆଉ ବେଲ ଖୋଳରେ ଆମେ ଦେଇକି ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ସବୁ କାଢି ଦେଇଛି, ଗ୍ଲାସ ସାହାଯ୍ୟରେ କାଢି ଦେଇଛି, ଗିନା ସାହାଯ୍ୟରେ କାଢିଦେଲି। ଗ୍ଲାସକୁ ନେଇକି ଆଉ ବେଲ ଖୋଳକୁ ନେଇକି ଆପଣ ଥରେ ବେଲ ଖୋଳରେ ପିଅନ୍ତୁ, ଦେଖିବେ କେତେ ସୁନ୍ଦର ଲାଗେ ପିଇବା ପାଇଁ। କାହିଁକି ନା ଯେହେତୁ ଆମେ ବେଲ ପଣା, ଯଦି ବେଲ ଖୋଳ, ତାର ମଜାଟା ମଧ୍ୟ ଅଲଗା ହିଁ ଆସିଥାଏ, ଯଦି ଖୋଳଟା ଏମିତି ଭଲ ଗୋଟା ଭାବରେ ଭାଙ୍ଗିଥିବ ତାହେଲେ। ଏବେ ଦେଖନ୍ତୁ, ଗାର୍ନିଶ କରିବା ପାଇଁ ହେଲେ କିଛି ଆମକୁ ଦରକାର, ଯେମିତି କି ଟିକେ ଛେନା ଆଉ ଆପଣ ନହେଲେ କାଜୁ କିସମିସ ପକେଇ ପାରିବେ। ଯଦି ଅଛି ଆପଣ ପକାନ୍ତୁ, ନହେଲେ ସେ ସବୁ ଜିନିଷ ବି ଅପସନାଲ ଥାଏ। ଆପଣ ଖାଲି ମଧ୍ୟ ପିଇପାରିବେ। ଦେଖନ୍ତୁ, ଶେଷରେ ଆଉ ଟିକେ ମୁଁ ବୁନ୍ଦି ପକେଇଦେଲି ଆଉ ଟିକେ ରସଗୋଲା ଖଣ୍ଡେ ଖଣ୍ଡେ ପକେଇଛି, ପୁରା ଗୋଟା ଦେଇନି, ରସଗୋଲା ଖଣ୍ଡେ ଖଣ୍ଡେ ଦେଇଛି। ଆମର ରେଡି ହେଲା ଗୋଟେ ବେଲପଣା। ଆମକୁ ତ ପିଇବା ପାଇଁ ବହୁତ ଭଲ ଲାଗିଥିଲା। ଆପଣ ମଧ୍ୟ କରିକି ପିଅନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ କିମ୍ବା ଫେସବୁକ୍ ପେଜରେ ଫଲୋ କରିବା। ରଖିଲି, ଧନ୍ୟବାଦ, ଜୟ।